କଥା ହେବାକୁ ଇଚ୍ଛା ଲାଗୁଛି, ହେଲେ ହେଇ ନାଇଁ ପାରବାର୍। ପାଗଲି ରୁଷିଛି। ଆଜି ବହୁତ ଖୁସି ଲାଗୁଛି, ବହୁତ। ଆଉ ଦୁଃଖ ବି। ଖୁସି ଏଥିଲାଗି ଲାଗୁଛି କି ପାଗଲି ବହୁତ ଦିନ ପରେ ଆଜି ଅନଲାଇନ୍ ଆସିଛି। ଆଉ ଦୁଃଖ ଏଥିଲାଗି ଲାଗୁଛି କି କଥା ହେବାର ତ ବହୁତ ଦୂରର କଥା, ପାଗଲିକି ହାଇଟ୍ ବି କରିନି ପାରବାର। ଡର ଲାଗୁଛି, ବହୁତ ଡର ଲାଗୁଛି। ଡର ଏଥିଲାଗି ଲାଗୁଛି କି ମୋର ହାତ ଦେଖିକରି ପାଗଲି ଅଫଲାଇନ୍ नहीं जाओ बोली। नहीं, ऑफलाइन नहीं जाओ। मोर संग कथा पछ नहीं हो पागली, बाकी ऑनलाइन था। मुझे भाभी कि मोर संग से बहुत सारा कथा हो बोली, बहुत सारा। मुझे जानी है पागली मोर संग वैसे दिन रुसी को रह नहीं पारे, बिकॉज शी रियली लव्स मी।